ହଜିଗଲା ମାନବିକତା। ହିନ୍ଦୁ ଧର୍ମରେ ସାନ ଭାଇର ସ୍ତ୍ରୀ ଉପରେ ବଡ଼ ଭାଇର ଛାଇ ପଡ଼ିବା ପାପ। ହେଲେ ଏ କଳିଯୁଗରେ ସବୁ ରୀତିନୀତି ଓ ପରମ୍ପରାକୁ ଭୁଲିଗଲେଣି ଲୋକେ। ଗାଁ ମଝିରେ ଜମିଜମା ବିବାଦକୁ ନେଇ ଦେଢ଼ଶୁର ନିଜ ଭାଇ ବୋହୂକୁ ଘରୁ ଟାଣି ଆଣି ଉଲ୍ଲଗ୍ନ କରି ମାଡ଼ ମାରିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଅମାନବିକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସତାବର୍ତ୍ତ ନୂଆଗାଁରେ। ନବୀନ ସରକାର ମହିଳାକୁ ସମ୍ମାନର ନାରା ପିଟୁଥିବା ବେଳେ ଖୋଦ୍ ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୁତାବକ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସତଦାବର୍ତ୍ତ ନୂଆଗାଁ ଅଞ୍ଚଳର ଅଶୋକ ସ୍ୱାଇଁଙ୍କ ସ୍ତ୍ରୀ ଗାୟତ୍ରୀ ସ୍ୱାଇଁଙ୍କୁ ନିଜ ଦେଢ଼ଶୁର ସନାତନ ସ୍ୱାଇଁ ଓ ପୁତୁରା ହର୍ଷ ସ୍ୱାଇଁ ଲୁଗା ଓ ଚୁଟି ଟାଣି ଆଣି ଘୋଷାଡ଼ି ଘୋଷାଡ଼ି ମାଡ ମାରିବା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଦେଢ଼ଶୁର ଭାଇ ବୋଉର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଦାଣ୍ଡରେ ନେଇଯାଉଛି, କେହି ଆହା ପଦେ ବି କହୁନାହାନ୍ତି। ମହିଳାକୁ ଉଦ୍ଧାର କରିବା ପରିବର୍ତ୍ତେ ପାଖ ପଡ଼ୋଶୀ ଫିଲ୍ମ ଦେଖିଲା ଭଳି ଏଭଳି ଅମାନବିକ ଘଟଣାକୁ ନୀରବ ଦ୍ରଷ୍ଟା ସାଜି ଉପଭୋଗ ମଧ୍ୟ କରୁଛନ୍ତି। ଚାରି ଚାରି ଜଣ ତଳେ ପକାଇ ମାଡ଼ ମାରୁଥିବା ଭିଡ଼ିଓ ସ୍ପଷ୍ଟ ଦେଖିବାକୁ ମିଳୁଛି। ତା ସହିତ ମା ତ ମାଆକୁ ମାଡ଼ରୁ ଅଟକାଇବା ପାଇଁ ଆସିଥିବା କୁନି ପୁଅକୁ ମଧ୍ୟ ଛାଡ଼ିଲେ ନିଜ ବଡ଼ବାପା ଓ ଭାଇ। ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବଡ଼ବାପା ଜମି ନେଇଯାଇଥିବା ବେଳେ ସାନ ଭାଇ ମାଗିବାରୁ ସାନ ଭାଇର ସ୍ତ୍ରୀକୁ ନିର୍ଘୁମ ମାଡ଼ ମାରିଛନ୍ତି ପରିବାରର ଚାରିଜଣ। କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ହୋଇଥିଲା ବେଳେ ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ସମସ୍ତ ପ୍ରମାଣ ଥାଇ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଉକ୍ତ ଘଟଣାରେ କାହାରିକୁ ଗିରଫ କରିନଥିଲା ବେଳେ ନ୍ୟାୟ ପାଇଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗାୟତ୍ରୀ ସ୍ୱାଇଁ ଓ ତାଙ୍କ ପରିବାର ଲୋକେ। ପୋଲିସର ଏପରି ଘଟଣାରେ ନୀରବ ଦ୍ରଷ୍ଟା ସାଜିଥିବା କଥାକୁ ନେଇ ମୋ ସରକାର ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ସରକାର କେଉଁଥିପାଇଁ ମୋ ସରକାରକୁ ଗଠନ କରିଥିଲେ? ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।